ତ ଆଜିର ଭିଡ଼ିଓରେ ମୁଁ କହିବାକୁ ଚାହୁଁଛି, ଯଦି ଆପଣମାନେ ବିଜନେସ୍ କରୁଛନ୍ତି ତ କେମିତି ଛୋଟ ପରିବର୍ତ୍ତନ ଛୋଟ ପରିବର୍ତ୍ତନ ବହୁତ ଭଲ ମୁନାଫା କମାଇ ପାରିବା, ଭଲ ଆମେ ରୋଜଗାର କରିପାରିବା। ତ 5ଟି କାରଣ କହିବି, 5ଟି କେସ୍ ଷ୍ଟଡି କହିବି। ତ ଚାଲନ୍ତୁ ଆରମ୍ଭ କରିବା। 1, 2, 3, come on! 1, Colgate. ହଁ, ନିତିଦିନିଆ ଆପଣମାନଙ୍କର ପେଷ୍ଟ। ଏଥିରେ କ'ଣ ଲୁଚିକି ଅଛି ଜାଣୁଛନ୍ତି କି? ସେମାନେ ଗୋଟିଏ ଛୋଟ ପରିବର୍ତ୍ତନରେ କେମିତି ବହୁତ ମୁନାଫା କମାଉଛନ୍ତି, ବହୁତ ପଇସା ରୋଜଗାର କରୁଛନ୍ତି, ତ ଜାଣି ରଖନ୍ତୁ। ତ କୋଲଗେଟ୍ କ'ଣ କଲା, ଯଦି ଆପଣ ପୂର୍ବରୁ କୋଲଗେଟ୍ ବା ଅନ୍ୟ କୌଣସି ପେଷ୍ଟ ୟୁଜ୍ କରୁଥିବେ, ବ୍ୟବହାର କରୁଥିବେ, ତ ସେଥିର ଯେଉଁ ମୁହଁ ଯେଉଁ ଥିଲା, ମୁହଁଟି ବହୁତ ଛୋଟ ଥିଲା। ଏବେ ଆପଣ ମାର୍କ କରନ୍ତୁ ପୂର୍ବର ମୁହଁ ଏବଂ ଏବେକାର ମୁହଁ। ଏବେ ମୁହଁ ଟିକିଏ ବଡ଼ କରିଦିଆଯାଇଛି, ଯାହାଫଳରେ ଯିଏ ବି ପେଷ୍ଟ ୟୁଜ୍ କରିବ, ଯିଏ ବି କୋଲଗେଟ୍ ୟୁଜ୍ କରିବ, ପେଷ୍ଟ ସେ ମୁହଁ ଦେଇ ଅଧିକ ମାତ୍ରାରେ କୋଲଗେଟ୍ ବାହାରି ଆସିବ, ଯାହାଫଳରେ ସେମାନଙ୍କର ରୋଜଗାର ବଢ଼ିଗଲା। କାରଣ ଯଦି ଶୀଘ୍ର ସରିଯିବ ସେହି କୋଲଗେଟ୍ଟି, ସେତିକି ଆମାଉଣ୍ଟ ଦେଉଛନ୍ତି, ସେଥିପାଇଁ ଯଦି ବହୁତ ଶୀଘ୍ର ସରିଯିବ ତ ଆପଣମାନେ ଯିବେ ମାର୍କେଟକୁ ଏବଂ କିଣି ଆଣିବେ। ତ ଛୋଟ ଷ୍ଟ୍ରାଟେଜି ବଡ଼ ମୁନାଫାର ଏହା ଏକ ଉଦାହରଣ, ଉଦାହରଣ ନମ୍ବର 1। ଏପରି 4ଟି ବହୁତ ଇଣ୍ଟରେଷ୍ଟିଂ ଜିନିଷ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଉଦାହରଣ ନମ୍ବର 2କୁ ଯିବା। ତ ଆପଣମାନେ ମାର୍କେଟରେ ବହୁତ କିଛି ଜିନିଷ କିଣନ୍ତି, ତ ଏହା ପଛରେ ଗୋଟେ ଲଜିକ୍ କହୁଛି। ଯଦି ମାର୍କେଟକୁ ଭଲ ଭାବରେ ଆପଣମାନେ ଦେଖୁଛନ୍ତି ତ ଗୋଟିଏ ଜିନିଷ ମାର୍କ କରିବେ, ମାର୍କେଟରେ କ'ଣ ହୁଏ। ଧରାଯାଉ 3 ପ୍ରକାରର କୋଲ୍ଡ ଡ୍ରିଙ୍କ ଅଛି, କୋକାକୋଲା 3 ଟାଇପ୍ର ଅଛି। ତ ସପୋଜ୍ ଛୋଟ ବାଲାଟା ହେଉଛି ଅଢ଼େଇଶହ ଏମ୍ ଏଲ୍ର, ଦୁଇଶହ ପଚାଶ ଏମ୍ ଏଲ୍ର, ଏବଂ ବଡ଼ ତା'ଠାରୁ ଅଧିକ ବାଲା ହେଉଛି ପାଞ୍ଚଶହ ଏମ୍ ଏଲ୍ର, ଏବଂ ତା'ଠାରୁ ବଡ଼ ବାଲା ହେଉଛି 1 ଲିଟରର। ତ ଯେଉଁ 1 ଲିଟର ବାଲାକୁ ବିକିବା ପାଇଁ, 1 ଲିଟର ବାଲା ବିକିବା ହେଉଛି ତାଙ୍କର ମେନ୍ ପ୍ରଡ଼କ୍ଟ ହେଉଛି 1 ଲିଟର ବାଲା। ତ ତାକୁ ବିକିବା ପାଇଁ କେମିତି ଆମେ ଷ୍ଟ୍ରାଟେଜି ୟୁଜ୍ କରିବା? ଆମେ ଗୋଟିଏ ବା ଆମେ ପାଞ୍ଚଶହ, ଆମର ହେଉଛି ପାଞ୍ଚଶହ ଏମ୍ ଏଲ୍ ହେଉଛି ଆମର ବିକିବା ହେଉଛି ଆମର, କାରଣ ତାହା ଆମର ଏଠି ଫ୍ୟାକ୍ଟ୍ରିରେ ଅଧିକ ମାତ୍ରାରେ ବନାଯାଉଛି। ତ ଆମେ ସେଥିରେ କ'ଣ ଷ୍ଟ୍ରାଟେଜି ୟୁଜ୍ କରିବା? ଆମେ କ'ଣ କରିବା, ଯେଉଁ ଛୋଟ ବାଲାଟି ଅଛି ଅଢ଼େଇଶହ ଏମ୍ ଏଲ୍ଟି ଅଛି, ତା'ର ପ୍ରାଇସ୍ ଅଧିକ କରିଦେବା। ଅଧିକ କରିଦେବା ମାନେ କ'ଣ? ଯଦି ପାଞ୍ଚଶହ ଏମ୍ ଏଲ୍ରୁ ଯଦି ଦୁଇଶହ ପଚାଶ ଏମ୍ ଏଲ୍ରୁ ଯଦି ପ୍ରାଇସ୍ ଅଧିକ କରିଦେବା, ତାଦ୍ୱାରା କଷ୍ଟମର୍ କହିବ ମୁଁ ଯଦି ସେମ୍ ଜିନିଷ ଯଦି ବେଶୀ ମାତ୍ରାରେ ନେବି ତାହେଲେ ତ କମ୍ ପଡ଼ୁଛି, ତାହେଲେ ମୁଁ ବେଶୀ କାହିଁକି ନ ନେବି। ତ ସେଥିପାଇଁ କ'ଣ କରନ୍ତି, ଏଇ ଷ୍ଟ୍ରାଟେଜିଟାକୁ ଫଲୋ କରନ୍ତି, କମ୍ ଜିନିଷର ପ୍ରାଇସ୍କୁ ଅଧିକ କରନ୍ତି। ଅନ୍ୟ କିଛି କାରଣ ପାଇଁ ନୁହେଁ କି କଣ୍ଟେନର୍ର ପ୍ରାଇସ୍ ପାଇଁ, ଅନ୍ୟ କିଛି କାରଣ ନୁହେଁ। ଏହା ହେଉଛି ଏକ ମାର୍କେଟିଂ ଷ୍ଟ୍ରାଟେଜି କି ସବୁଠାରୁ ଅଧିକ ବନାଯାଉଥିବା ପ୍ରଡ଼କ୍ଟଟିକୁ ସେଲ୍ କରିବା ପାଇଁ ଏହି ଷ୍ଟ୍ରାଟେଜିକୁ ବ୍ୟବହାର କରାଯାଏ, ଯେ ଆମେ ଛୋଟ ଜିନିଷର ପ୍ରାଇସ୍ ବଢ଼ାଇ ଦେବା, ମୂଲ୍ୟ ଅଧିକ କରିଦେବା, ଏବଂ ଯେଉଁଟା ଆମର ବିକିବାର ଅଛି ତା'ର ପ୍ରାଇସ୍ ଠାରୁ, ଯାହାଦ୍ୱାରା ଆମର ଯେଉଁଟା ବିକିବାର ଅଛି ତାହା ଭଲ ଭାବରେ ବିକ୍ରି ହୋଇଯିବ। ତ ଆଗକୁ ବଢ଼ିବା 3 ନମ୍ବର ଷ୍ଟ୍ରାଟେଜି ଆଗକୁ। ତ 3 ନମ୍ବର ରେ ଯେଉଁ ଷ୍ଟ୍ରାଟେଜି ଅଛି ବହୁତ ଆପଣଙ୍କ ପାଇଁ ବହୁତ ଫାଇଦା ଦେବ। କାରଣ କହୁଛି, ଆପଣ ଯଦି ଇଣ୍ଡିଆରେ କୌଣସି ଜାଗାରେ ଗୋଟିଏ ଠେଲା ବି ଲଗାନ୍ତି ତ ଗୋଟିଏ ମାସ ଭିତରେ ଆପଣଙ୍କ ସେଠି 50ଟି 10ଟି ବହୁତ ଗୁଡ଼ିଏ ଠେଲା ସେଇଠି ତିଆରି ହେଇଯାଏ। ଲୋକମାନେ ଜାଣନ୍ତି ଯେ ୟାର ଯଦି ବିଜନେସ୍ ଚାଲୁଛି ତ ଆମେ ବି କରିଦିଏ, ଆମର ବି ଚାଲିଯିବ। ତ ଏମିତି ସିଚୁଏସନ୍ରେ ଆମେ କ'ଣ କରିବା, ଯେଉଁ କଷ୍ଟମର୍ ମାନେ ଆମ ପାଖକୁ ଆସୁଛନ୍ତି ସେହି କଷ୍ଟମର୍ ମାନେ ଆମ ଛଡ଼ା ଅନ୍ୟମାନଙ୍କଠୁ ଜିନିଷ କିଣିବେ ନାହିଁ। ତ ଫାର୍ଷ୍ଟ ପ୍ରିନ୍ସିପଲ୍ ବିଜନେସ୍ର ଗିଭ୍ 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 ଦେନ୍ ଆସ୍କ। ଆପଣ 3ଥର ଲୋକକୁ ଜିନିଷ ଦିଅନ୍ତୁ, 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 ତାପରେ ପଚାରନ୍ତୁ। ଏହାର ମାନେ ହେଉଛି ଯଦି ଆପଣଙ୍କ ପାଖରେ ଫାର୍ଷ୍ଟ କଷ୍ଟମର୍ ଆସୁଛନ୍ତି, ନୂଆ କିଛି ଖୋଲିଛନ୍ତି, ତ କଷ୍ଟମରମାନଙ୍କୁ ବହୁତ କିଛି ଦିଅନ୍ତୁ। ଆପଣଙ୍କ ମୁନାଫା କମ୍ ରଖନ୍ତୁ ସେତେବେଳେ, ଯେତେ ପର୍ଯ୍ୟନ୍ତ କଷ୍ଟମର ମାନେ ଆପଣଙ୍କ ସହିତ ବନ୍ଧୁତ୍ୱ କରିନାହାନ୍ତି। ତାପରେ ସେମାନଙ୍କ ବିଶ୍ୱାସ ଜିତି ସାରିଲା ପରେ ଆପଣ ଭଲ ଭାବରେ ନିଜ ମୁନାଫା କମାଇ ପାରିବେ। ଏହା ଏକ ବିଜନେସ୍ର ବହୁତ ବଡ଼ ଷ୍ଟ୍ରାଟେଜି। ଯଦି ଆପଣମାନେ ବିଜନେସ୍ କରୁଛନ୍ତି କି କରିବାକୁ ଯାଉଛନ୍ତି, ତ ଆପଣମାନେ ଏହା ବିଷୟରେ ଜାଣି ରଖିବା ଆବଶ୍ୟକ। ମୁଁ ଗୋଟିଏ ତ 4 ନମ୍ବରକୁ ଯେତେବେଳେ ଯିବା, ମୁଁ ଗୋଟିଏ ବହୁତ ବଢ଼ିଆ ଉଦାହରଣଟିଏ ଦେବି। ଆଇଫୋନ୍। ଆଇଫୋନ୍ ନାମ ଶୁଣିଲା ବେଳକୁ ମହଙ୍ଗା, ଏଟା ଉଦାହରଣ କାହିଁକି ଦେଉଛି ମୁଁ? ତ ଜାଣନ୍ତୁ ଯେ ଆଇଫୋନ୍ ଏକ ବହୁତ ଭଲ ଷ୍ଟ୍ରାଟେଜି ୟୁଜ୍ କରିଛି, ବ୍ୟବହାର କରିଛି, ଯାହାଫଳରେ ସିଏ ଏତେ ସଫଳତା ପାଇପାରୁଛି। କ'ଣ? ଯଦି ଆପଣ ଆଇଫୋନ୍ର କୌଣସି ଜିନିଷ କିଣୁଛନ୍ତି, ତାହେଲେ ତା ସହିତ କେବଳ ଆଇଫୋନ୍ର ହିଁ ଜିନିଷ କନେକ୍ଟ କରିପାରିବ। ତ ପ୍ରଡ଼କ୍ଟ କିଛି ଏମିତି ବନାନ୍ତୁ ଯାହାକି ଲୋକମାନେ ଆପଣ ଅନ୍ୟ ପ୍ରଡ଼କ୍ଟ ଯଦି ବନାଇବେ, ତାହା ସହ ଲିଙ୍କ କରିପାରିବେ। ତାହାଦ୍ୱାରା ଆପଣ ଏଇ ଗୋଟେ ପ୍ରଡ଼କ୍ଟ ବିକିଲେ ଅନ୍ୟ ପ୍ରଡ଼କ୍ଟ ଲୋକକୁ ନେବାକୁ ବାଧ୍ୟ ହେବେ ଲୋକମାନେ। ତ ଏମିତି ପ୍ରଡ଼କ୍ଟ ବନାନ୍ତୁ। ସେଥିପାଇଁ ତ ଆଇଫୋନ୍ ଆଜି ଏତେ ବଡ଼ କମ୍ପାନୀ ହେଇପାରିଛି। ଗୋଟିଏ ସିମ୍ପଲ୍ ଷ୍ଟ୍ରାଟେଜି କି ଯଦି ମୋ ଦୋକାନରୁ କିଣିଛ କିଛି, ତେବେ ତୁମକୁ ସାରା ଜୀବନ ପାଇଁ ମୋରି ଦୋକାନରୁ ହିଁ ନେଇତେ ପଡ଼ିବ ସବୁ ଜିନିଷ। ତ ଏଇ ଷ୍ଟ୍ରାଟେଜିକୁ ବ୍ୟବହାର କର, ବହୁତ ମୋ ଖିଆଲରେ ବହୁତ ଭଲ ରହିବ ଆପଣଙ୍କ ପାଇଁ। ନା, ଏବେ ଆସିବା ଆମେ 5 ନମ୍ବର ଷ୍ଟ୍ରାଟେଜି। ତ 5 ନମ୍ବର ଷ୍ଟ୍ରାଟେଜି ବହୁତ ଭଲ ଆପଣଙ୍କ ପାଇଁ, କାରଣ ଜାଣନ୍ତୁ ତ କ୍ରସ୍ ପ୍ରମୋସନ୍। କ୍ରସ୍ ପ୍ରମୋସନ୍ କ'ଣ? ଯଦି ମୋର ମାନିଲିଅ ମୋର ଗୋଟିଏ ଜୋତା ଦୋକାନ ଅଛି, ତ ମୁଁ ଜୋତା ଦୋକାନ ସାଥିରେ ମୁଁ କପଡ଼ା ଦୋକାନର ପ୍ରମୋସନ୍ କରିପାରିବି, କି ଜୋତା ଦୋକାନ ସାହାଯ୍ୟରେ ମୁଁ କାର୍ର ପ୍ରମୋସନ୍ କରିପାରିବି, କାର୍ କମ୍ପାନୀର। କେମିତି କରିବି? କ'ଣ କରିବି? ଗୋଟିଏ ଡ୍ରେସ୍, ସପୋଜ୍ ମୋର ଏଇ ଡ୍ରେସ୍ଟା ପିନ୍ଧିଛି, ତା ସହିତ ମ୍ୟାଚିଂ ଗୋଟେ ଚପଲ ମାଡ଼ିଲି। ତ ଚପଲ ମାଡ଼ିବା ଦ୍ୱାରା ପ୍ରମୋସନ୍ ହେଲା କି ୟାର, ଏଇ ଡ୍ରେସ୍ ସହ ଏଇ ଚପଲ ମ୍ୟାଚ୍ କରୁଛି। ତା ଦ୍ୱାରା ଦୁଇ ଜଣଙ୍କର ହିଁ ଫାଇଦା ହେଲା। ୟାର ଚପଲ ବି ବିକ୍ରି ହେଲା ଏବଂ ୟାର ଡ୍ରେସ୍ ମଧ୍ୟ ବିକ୍ରି ହେଲା, ଏବଂ ତା ସହିତ ମାର୍କେଟିଂରେ ଆପଣଙ୍କର ପଇସା ମଧ୍ୟ କମ୍ ହେଲା। ତ ଯଦି ଆପଣ ଛୋଟ ବ୍ୟବସାୟୀ, ତ ଏମିତି କେମିତି କରିପାରିବେ? ତ ବହୁତ ସାଧାରଣ ଜିନିଷ ଏହା। ଆପଣ ଖୋଜନ୍ତୁ କି ଏପରି ଏକ ଆପଣଙ୍କ ବିଜନେସ୍ କେଉଁଠି ଯଦି ହେଉଛି, ତ ଦେଖନ୍ତୁ କି ମୁଁ ମୋର ପ୍ରଡ଼କ୍ଟଟିକୁ ପ୍ରମୋସନ୍ କରିବି ଅନ୍ୟ ଏକ ଦୋକାନୀ ଦ୍ୱାରା ବା ଅନ୍ୟ ଏକ ବ୍ୟବସାୟୀ ଦ୍ୱାରା, ଯେଉଁ ବ୍ୟବସାୟୀ କି ମୋ କମ୍ପିଟିଟର୍ ନୁହେଁ, ମୋ କମ୍ପିଟିଟର୍ ନୁହେଁ, କିନ୍ତୁ ସିଏ ଏଇ ଜିନିଷଟାକୁ ଦେଲେ ତାର ଫାଇଦା ହେଲା, ମୁଁ ବି ତାକୁ ବି ଫାଇଦା କରିବି। ତ ଏମିତି ଖୋଜନ୍ତୁ। ଯେମିତି ମୁଁ ଜୋତା ଆଉ ଡ୍ରେସ୍ କଥା କହିଲି, ତ ଏମିତି ଆପଣଙ୍କୁ ବିଜନେସ୍ରେ ଗୋଟିଏ କ୍ରସ୍ ପ୍ରମୋସନ୍ କଲେ ଆପଣଙ୍କର ପଇସା ମଧ୍ୟ ଖର୍ଚ୍ଚ କମିଯିବ, ତା ସହିତ ବ୍ୟବସାୟ ମଧ୍ୟ ବୃଦ୍ଧି ପାଇବ।